ନିୟମ। ତେଣୁ ଦଣ୍ଡନାଥ କରନ୍ତି ଧନ ଯେ ଆହାର ଦଣ୍ଡ ପ୍ରଥମ। ଅକଟା ଅବଟା ଆଠ ପ୍ରହରରେ ଯେ ଥରେ ତ ହେବ ଭୋଜନ। କୌଣସି ଶବଦ ଶୁଭିବ ନାହିଁ, ନିଶବଦ ରାତି ଥିବ ଯେ ହୋଇ। କେବଳ ଢୋଲ ଘଣ୍ଟ ବାଜୁଥିବ, ଧାନ ବୁଡ଼ିରେ ଅନ୍ୟାନ ବାଜିବ ଯେ ନୀରବେ ହେବ ଭୋଜନ। ଅତି ନିଷ୍ଠାପର ଦଣ୍ଡବ୍ରତ ସାର ଯେ ସକଳ କାମନା ପୂର୍ଣ୍ଣ। ଦ୍ୱିତୀୟ ଦଣ୍ଡ ଅଟେ ଉଜାଗର, 13 ରାତି କଟାଇବ କଷ୍ଟର। ତୃତୀୟ ଦଣ୍ଡ ଗୃହ ତ୍ୟାଗୀ ହେବ,